ତୁ କ'ଣ ପାଠ ପଢିବୁ? ମୋତେ ପାଠ ପଢି ତ ଦେବୁନି। ଏ ଶୁଣୁ, ଏଇ ମୁଁ ଦଟ କ'ଣ ନେଇ ବୁଝିଲ? ହେଇ ଚପ୍, ନା ନା ମୁଁ ପାଠ ପଢିବି ମୋର ତତେ ଦେବିନି। ହେଇ ଜାଟ, ଏଇ ଏଇ ଖୁଞ୍ଚି ଦେବି ଜାଟ। ଚାଲେ ଆଇଲା, ମୋତେ ପାଠ ପଢାଇ ଦେଉନାହିଁ ସକାଳୁ ସକାଳୁ, ଆସିକି ମୋ ପେନ୍ ଛଡ଼ାଇଲାଣି ସେ ଲେଖିବ ବୋଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭିତରେ କିଛି ଗୋଟେ ମାନେ କ'ଣ କହିମି, ଗୋଟେ ଜିନିଷ ଅଛି ଯେ ନୋଟିସ୍ କରିଥିବ, ଯାହା ମାଇଣ୍ଡ ସାର୍ପ ଥିବ ସିଏ ନୋଟିସ୍ କରିକି କହିବ, ନିଶ୍ଚିତ ଜଣେଇବ କମେଣ୍ଟରେ।